नमस्कार प्रियङ्का सोडिया रोसैले आपण मेक स्वागत आज म आपण मनको सहित दही कडी रेसिपि सेयर गरी एहाको दही पकुडी वा कडी पकौडा मध्य बनाइवा स्टाइल सबै जग्गा अलगा थाए कि मिति घर बनाए आज सहीपरि भाव आपण बनैकि देखाइ जतिसिपि आपण म भाग्य त भिड टि लकट गरिदे च्यानेल् सब्सक्राइबे तेबे चाला भिडियो आरम्भ দহিক তিয়াৰী কৰিব আমাক প্ৰথমে পকো তিয়াৰী কৰিব পাৰিব সেই মই গোটেই বাউল্ৰ গোটেই কপ বেচন এতিয়া অলপ অলপ পানী দেই বহলীয়া বেটৰ প্ৰস্তুত কৰি নবা একাংগৰে অধিক পাণি বেটৰ প্ৰস্তুত কৰিবি কলে বেটৰ তিয়াৰী কৰিব অধিক সময় লাগি যাব এবাৰ দেখন্তু বেটৰ ৰেডি হৈ যায় বেটৰ কু এতি ৰখিব অধিক মোটা কৰিব অধিক পতলা কৰিব পকো তিয়াৰী কৰি নেবা ସେଇଥିପାଇଁ ମୁଁ କଢ଼େଇରେ ଅଳ୍ପ ତେଲ ଦେଇକି ତେଲକୁ ଗରମ କରି ନେଇଛି ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ ବ୍ୟାଟର ନେଇକି ଏମିତି ତେଲରେ ଦେଇକି ପକୁଡ଼ିଗୁଡ଼ିକୁ ଫ୍ରାଏ କରିନେବା ଏକା ସାଙ୍ଗରେ ଅଧିକ ପକୁଡ଼ି ଫ୍ରାଏ କରିବେନି ପକୁଡ଼ି ଗୋଟିଏ ସାଇଡ଼ରୁ ଫ୍ରାଏ ହେବା ପରେ ଏହାକୁ ଓଲଟାଇକି ଅନ୍ୟ ସାଇଡ଼ରୁ ମଧ୍ୟ ଫ୍ରାଏ କରିନେବା ପକୁଡ଼ି ଭଲ ଭାବରେ ଫ୍ରାଏ ହୋଇଗଲାଣି ଏବେ ପକୁଡ଼ିକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା ଏହିପରି ଭାବରେ ବାକି ପକୁଡ଼ିଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା ଏବେ ଦେଖନ୍ତୁ ମୁଁ ସବୁ ପକୁଡ଼ିଗୁଡ଼ିକୁ ଏମିତି ଫ୍ରାଏ କରି ନେଇଛି ଏବେ ଆମେ ନେକ୍ସଟ୍ ପ୍ରୋସେସ୍ ଆଡ଼କୁ ଯିବା ଏବେ ଦେଖନ୍ତୁ ମୁଁ ଗୋଟିଏ ଗ୍ରାଇଣ୍ଡର ଜାର୍ ନେଇଛି ସେଥିରେ ମୁଁ ମେଜରିଂ କପ୍ରେ ମାପିକି ଅଧା କପ୍ ବେସନ ଦେଇ ଦେଉଛି ଏବେ ଏଥିରେ ଗୋଟିଏ କପ୍ ଦହି ଦେଉଛି ସେହି କପ୍ରେ ମାପିକି ମୁଁ ତିନି କପ୍ ପାଣି ଦେଉଛି ଏବେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା ଦେଖନ୍ତୁ ଏହିପରି ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି ଯେଉଁ କଢ଼େଇରେ ମୁଁ ପକୁଡ଼ି ଛାଣିଥିଲି ସେହି କଢ଼େଇରେ ଅଳ୍ପ ତେଲ ରହିଯାଇଛି ଏବେ ଏଥିରେ ମୁଁ ଅଧା ଚାମଚ ଜିରା ଦେଇ ଦେଉଛି ଏବେ ଏଥିରେ ଅଳ୍ପ ଟିକିଏ ମେଥି ଦେଇ ଦେଉଛି ତିନୋଟି କଞ୍ଚା ଲଙ୍କାଙ୍କୁ ମଝିରୁ ଦୁଇ ଫାଲ କରିକି ଦେଇଦେଉଛି ଏସବୁକୁ ଅଳ୍ପ ଭାଜି ନେବା ଅଧିକ ଭାଜିବେନି ଏବେ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଦହିକୁ ଦେଇଦେବା ଯେଉଁ ଜାରରେ ଦହିକୁ ବାଟିକି ରଖିଥିଲି ସେହି ଜାର୍ରେ ଗୋଟିଏ କପ୍ ପାଣି ଦେଇକି ଏଥିରେ ଦେଉଛି ଦହି ଫୁଟିବା ପର୍ଯ୍ୟନ୍ତ ଦହିକୁ ଆମେ ଏମିତି ଲଗାତାର ଚଳାଇ ନେଉଥିବା ଦହି ଫୁଟି ଆସିଲାଣି ଏବେ ଏଥିରେ ସ୍ଵାଦ ଅନୁସାରେ ଲୁଣ ଓ ହାଫ ଚାମଚ ହଳଦୀ ପାଉଡର ଦେବା ସବୁକୁ ଭଲ ଭାବରେ ମିଶାଇ ନେବା ଗ୍ୟାସ ର ଫ୍ଲେମ୍କୁ ଲୋ କରିକି ଦହିକୁ କିଛି ସମୟ ଫୁଟିବା ପାଇଁ ଦେବା ଏବେ ଦେଖନ୍ତୁ ଦହି ଭଲ ଭାବରେ ଫୁଟିକି ଗାଢା ହୋଇଗଲାଣି ଏବେ ଦହିକୁ ଅଳ୍ପ ଚଳାଇ ନେବା ଦହିକୁ ପ୍ରଥମରୁ ପାଣିଆ କରିଥିବେ କାହିଁକିନା ଦହି ଫୁଟି ସାରିବା ପରେ ମୋଟା ହୋଇଯିବ ଏବେ ଏଥିରେ ଛାଣିକି ରଖିଥିବା ପକୁଡି ଗୁଡ଼ିକୁ ଦେଇଦେବା ସବୁକୁ ଭଲ ଭାବରେ ମିଶାଇ ନେବା ପକୁଡ଼ିକୁ ଆମେ ଦହି ସହିତ ପାଞ୍ଚ ମିନିଟ୍ ପାଇଁ ଫୁଟିବା ପାଇଁ ଦେବା ୟାଠୁ ଆଉ ଅଧିକ ଫୁଟାଇବେନି ଅଧିକ ଫୁଟାଇବା ଦ୍ଵାରା ପକୁଡ଼ି ଗୁଡ଼ିକ ଅଧିକ ସଫ୍ଟ ହୋଇଯିବ ଓ ଖାଇବା ପାଇଁ ମଧ୍ୟ ଭଲ ଲାଗିବନି ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ପକୁଡ଼ି ଗୁଡ଼ିକୁ ଏମିତି ଚଳାଇ ନେବା ଏବେ ଏଥିରେ ଆମେ ଛୁଙ୍କ ଲଗାଇବା ସେହିଥିପାଇଁ ଦେଖନ୍ତୁ ଏଠି ମୁଁ ଗୋଟିଏ ତଡ଼କା ପ୍ୟାନ୍ ବସାଇ ନେଇଛି ସେଥିରେ ମୁଁ ଗୋଟିଏ ଚାମଚ ତେଲ ଦେଇଦେଇଛି ତେଲ ଗରମ ହେବା ପରେ ଏଥିରେ ଅଧା ଚାମଚ ଜିରା ଦେଇଦେବା ଜିରା ଫୁଟିବା ପରେ ଏଥିରେ ଅଳ୍ପ ହିଙ୍ଗୁ ଦେବା ଏବେ ଏଥିରେ ଅଳ୍ପ ଭୃଷଙ୍ଗ ପତ୍ର ଦେବା ଏବେ ତିନୋଟି ଶୁଖିଲା ଲଙ୍କା ଦେବା ଚାମଚ ସାହାଯ୍ୟରେ ଏସବୁକୁ ଅଳ୍ପ ଚଳାଇ ନେବା ଏବେ ଏଥିରେ ଅଧା ଚାମଚ ଲଙ୍କାଗୁଣ୍ଡ ଦେବା ଲଙ୍କାଗୁଣ୍ଡ ଦେବା ଦ୍ୱାରା ଦହି କଡ଼ିର କଲର୍ଟି ବହୁତ ଭଲ ଆସିଥାଏ ଏବେ ଦେଖନ୍ତୁ ଛୁଙ୍କ ରେଡ଼ି ହୋଇଗଲାଣି ଏବେ ତିଆରି କରିକି ରଖିଥିବା ଦହି କଡ଼ି ଉପରେ ଆମେ ଛୁଙ୍କକୁ ଦେଇଦେବା ହାଲକା ହାତରେ ଏସବୁକୁ ଅଳ୍ପ ଚଲାଇ ନେବା ଏବେ ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ଆମର ଦହି କଡ଼ି ବା କଡ଼ି ପକୋଡ଼ା ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ ଏବେ ଉପରୁ ଅଳ୍ପ କିଛି ଧନିଆ ପତ୍ର ଦେଇଦେବା देवे आजि पई एती की पुणे देखाबा आ गुटे नोवा रेसिपी व्हिडिओ भी रे से पर्यंत रहूची नमस्कार